ସବୁ ପରିସ୍ଥିତିରେ କେମିତି ସ୍ଥିର ରହିବେ ଆପଣ, ବିଚଳିତ ହେବେନି କି ମନରେ ବିରକ୍ତ ଭାବ ଆସିବନି, ମନରେ ଉତ୍ତ୍ୟକ୍ତ ଭାବ ଆସିବନି, କ୍ରୋଧ ଭାବ ଆସିବନି। ସବୁ ପରିସ୍ଥିତିରେ, ଯେକୌଣସି ପରିସ୍ଥିତି ହେଉ, ଆପଣଙ୍କର ସୁଖ ହେଉ, ଆପଣଙ୍କର ଦୁଃଖ ହେଉ, ଯାହା ବି ହେଉ, କେମିତି ଆପଣ ନିଜେ ସ୍ଥିର ରଖିବେ ଆପଣଙ୍କର ମନକୁ, ତା ପାଇଁ ଦରକାର ନିରନ୍ତର ଯୋଗ, ପ୍ରାର୍ଥନା, ଧ୍ୟାନ। ଧ୍ୟାନ ବହୁତ ଉପକାରୀ। ଆପଣ ଧ୍ୟାନ କରିବା ଦ୍ୱାରା ଆପଣଙ୍କର ମନ ପୁରା ଏକଦମ ଶାନ୍ତ ହୋଇଯାଏ। ଧ୍ୟାନ କେମିତି କରିବେ ନା, ଆମର ଗୁରୁଜୀ କୁହନ୍ତି, ନିଜର ନିଶ୍ୱାସ ପ୍ରଶ୍ୱାସକୁ ଆପଣ ଚିନ୍ତା କରନ୍ତୁ। ଆପଣ ନିଶ୍ୱାସ ନେଉଛନ୍ତି, ସେଇଟାକୁ ଚିନ୍ତା କରିବେ। ନିଶ୍ୱାସ ଛାଡ଼ୁଛନ୍ତି, ସେଇଟାକୁ ଚିନ୍ତା କରିବେ। ପ୍ରତି ନିଶ୍ୱାସରେ ଆପଣ ଭଗବାନଙ୍କୁ ଚିନ୍ତା କରନ୍ତୁ। ନିଶ୍ୱାସ ନେଉଛନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତୁ। ସେ ଟାଇମ୍ରେ ଭଗବାନଙ୍କର ମୁଖକୁ ଚିନ୍ତା କରନ୍ତୁ। ନିଶ୍ୱାସ ଛାଡ଼ୁଛନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତୁ। ସବୁଦିନ, ପ୍ରତିଦିନ ଆପଣ ଧ୍ୟାନ କରିବା ଦ୍ୱାରା କ'ଣ ହେବ ନା, ଧୀରେ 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 ଦେଖିବେ ଆପଣ ଆପଣଙ୍କର ମନ ବହୁତ ଶାନ୍ତ ହୋଇଯିବ। ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେବ, ଆପଣ ନିଜ ମନକୁ ସ୍ଥିର କରିପାରିବେନି। ଯଦି ଆପଣ ଏସବୁ ଜିନିଷ, ଧ୍ୟାନ କି ଯୋଗ ଏସବୁ ଜିନିଷ କରୁନାହାନ୍ତି, ଆପଣ ଯଦି ଫାର୍ଷ୍ଟ ଟାଇମ୍ କରିବେ, ତାହେଲେ ଆପଣଙ୍କୁ ଲାଗିବ, ନାହିଁ, ମୋ ମନ ଶାନ୍ତ ହେଉନି, ମୋ ମନ ଗୋଟେ କନସେନ୍ଟ୍ରେସନ୍ ଆସୁନି ମୋର। ସେଇଟା ହେବ, କିନ୍ତୁ ପ୍ରତିଦିନ ଫାର୍ଷ୍ଟ ଦିନ ଧରି ନିଅନ୍ତୁ ଆପଣ 5 ମିନିଟ୍ କଲେ, ତାପରଦିନ 10 ମିନିଟ୍ କରିବେ, ତାପରଦିନ 15 ମିନିଟ୍ କରିବେ, ତାପରଦିନ 20 ମିନିଟ୍ କରିବେ। ଏମିତି ଗୋଟେ କଣ୍ଟିନ୍ୟୁଟି ଆପଣ ଯଦି ରଖିବେ, ତାହେଲେ ଦେଖିବେ କିଛି ଦିନ ପରେ ଏମିତି କିଛି ଆସିବ ଯେ ଆପଣ 5 ମିନିଟ୍ ମଧ୍ୟରେ ଆପଣଙ୍କର ମନ କ'ଣ ହେଉଛି, ଗୋଟେ କନସେନ୍ଟ୍ରେସନ୍ ୱେରେ ପଳାଉଛି। ସେଇଟା ନିଶ୍ଚୟ ଭାବରେ ଆପଣ ପରୀକ୍ଷା କରନ୍ତୁ, ସେଇଟା ନିଶ୍ଚୟ ଭାବରେ ଆପଣ ଫିଲ୍ କରିବେ। ଯାହାଦ୍ୱାରା କ'ଣ ହେବ, ଆପଣ ସବୁ ପରିସ୍ଥିତିରେ ସ୍ଥିର ହୋଇପାରିବେ।